ଆଉ ତୁ ଯେଉଁ ରଙ୍ଗରେ କାଲି ଯେଉଁ କଥା ହେଉନୁ, ଯେଉଁ ଦୁଇ ଦିନ ହେଲାଣି ଭିଡ଼ିଓ କରୁଛୁ, ବାଧ୍ୟ ହୋଇକି ଆମେ ଭିଡ଼ିଓ କଲୁ। ତୋ ଗାଣ୍ଡରେ ଯଦି ଦମ ଅଛି, ମଣିଷ ଛୁଆ ତୁ, ମଣିଷ ଛୁଆ ତୋ ଗାଣ୍ଡରେ ଦମ ଅଛି, ଅଣ୍ଡ୍ରିପୁଅ ଆ ସାମ୍ନା କରିବା। କ'ଣ ତାଡ଼ିବାର ଅଛି ତାଡ଼େ, ତୁ ତାଡ଼ିବୁ କି ତୋ ମନୋଜ ମିଶ୍ରକୁ କହିଦେବୁ ସିଏ କ'ଣ ତାଡ଼ିବ? ଷ୍ଟାଡିୟମ ପାଖରେ 24 hours ଆମେ ଆଭେଲେବୁଲ, କ'ଣ ତାଡ଼ିବାର ଅଛି ତାଡ଼ିବୁ ଯା। ଆରେ ଜୋଜୋ, ତତେ ଓପନ୍ ଚ୍ୟାଲେଞ୍ଜ କରୁଛି, ତତେ ଯଦି ପ୍ରଡ୍ୟୁସର ନେଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ କିଏ ଫିଲ୍ମ କଲା, ତାପରେ ତୁ ଦେଖିବୁ ମୁଁ ତତେ ଓପନ୍ ଚ୍ୟାଲେଞ୍ଜ କରୁଛି ପବ୍ଲିକ। ଆବେ ତୁ କ'ଣ କହିଲୁ, ମୁଇଁ ଷ୍ଟାର? ତୁ କୋଇ ଷ୍ଟାର ବେ, ଏବେ ତୁ କେଉଁ ଷ୍ଟାର ବେ? ତୋ ମୁହଁକୁ ଦେଖିଛୁ, କ'ଣ କହୁଥିଲୁ? ମୁଁ 50,000,00,000 କମାଉଥିଲି। ଆବେ ତତେ କେହି ଚିହ୍ନି ନାହାନ୍ତି, ତୁ 50,000,00,000 କ'ଣ କମାଉଥିଲୁ ବେ? ଆବେ ଅନୁଭବ ମହାନ୍ତି ନା ଧରିଲୁ, ଅନୁଭବ ମହାନ୍ତିର ତୁ ପାଦ ଆଙ୍ଗୁଠିରେ ଯେଉଁ ବାଳଟା ଉଠିଥାଏ, ତୁ ସେଇଆକୁ ସରିହେବୁ? ଆବେ ଆନ୍ସର ଦେବୁ, ତତେ ଓପନ୍ ଚ୍ୟାଲେଞ୍ଜ କହୁଛି, ଆନ୍ସର ଦେ। ଯଦି ଦମ ଅଛି ଆସ, କେତେ ଥର କେଉଁଠି 1-to-1 ହବା? ତୋ ଗାଁରେ ଯଦି ସେତିକି ଦମ ଅଛି ତାହେଲେ ଓପନ୍ କହ, ନହେଲେ ମୋବାଇଲ ନମ୍ବର ଦେ, ମୋ ନମ୍ବର ନେ, ତୋ ଗାଁରେ କେତେ ଦମ ଅଛି ମୁଁ ବି ଦେଖିବି। ଆବେ ତୁ କୁଆଡ଼େ ଯଦି ଷ୍ଟାର ଆର୍ଟିଷ୍ଟ ତାହେଲେ ଅନୁଭବକୁ କ'ଣ କହୁଥିଲୁ, ମୋ ବାଳ ଆର୍ଟିଷ୍ଟ। ଏବେ ଅନୁଭବ ଅରିନ୍ଦମ ତାଙ୍କ ସରିହେବୁ? ଆବେ ସରି ହେବୁ କି? ଯଦି ସରି ହେବୁ ତାହେଲେ ମୋତେ ଆନ୍ସରରେ କହ ତୁ ତାର ସରି ହେବୁ। ଆଉ ବାକି ରହିଲା ତୁ ଯେଉଁ ସେ ମନୋଜ ମିଶ୍ର ଯେଉଁ ଚାମ୍ଚା ଆଗ୍ରି କରୁଛୁ ତାର, ତୁ ସିଏ ଯେତେ ରାଜନୀତି ପଶିବା ଲୋକ ତ ପଶ, କ'ଣ ତାଡ଼ିବାର ଅଛି ତାଢ଼। ଆଉ ତୁମମାନେ ଯେଉଁ କହୁନୁ ଆବେ ଓଡ଼ିଶା ଟୋକା ଚୁପ୍, ଓଡ଼ିଶା ହେଉଛି ଗୋଟିଏ, ଓଡ଼ିଶା ଟୋକା କ'ଣ ବାହାରିଥାନ୍ତେ? ତୁମେ କୋଶଳ ରାଜ୍ୟ କୋଶଳ ରାଜ୍ୟ କହିହେଉଛ, କଟକ ଟୋକା କ'ଣ, ଭୁବନେଶ୍ୱର ଟୋକା କ'ଣ, ବାଲେଶ୍ୱର କ'ଣ, ଭଦ୍ରକ କ'ଣ, ଯାଜପୁର କ'ଣ, ପୁରୀ କ'ଣ, ବ୍ରହ୍ମପୁର କ'ଣ, ସମସ୍ତେ କହୁଛନ୍ତି ଆମେ ଓଡ଼ିଶା ଟୋକା। ଆଉ ତୁ ଯେଉଁ କହିହେଉନୁ ଆମେ ସମ୍ବଲପୁରୀ, ଆମେ ସମ୍ବଲପୁରୀ, ଆମେ ସମ୍ବଲପୁରକୁ ଆମେ ସମ୍ମାନ ଦେଉଛୁ ଯେ ସମ୍ବଲପୁରୀ ବହୁତ ହାଇ ଲେବୁଲ, ବହୁତ ଉଚ୍ଚକୋଟୀର ନା, ସେ ଡ୍ରେସ୍ ହେଉ କି କିମ୍ବା ଆମର ସମଲେଇ ଠାକୁର ହୁଅନ୍ତୁ, ଯାହା ବି ହେଉ ନା କାହିଁକି, ଏକ୍ସ ୱାଇ ଜେଡ୍ ସବୁଥିରେ ଆମେ କେଉଁଠି ଆଦବାଦ ଛେଦ କି ଆମେ କରୁନୁ। ତୁ ଯେଉଁ ଜିନିଷଟା ବର୍ତ୍ତମାନ କ୍ରିଏଟ୍ କରିଛୁ ମନୋଜ ମିଶ୍ର କଥାରେ, ତତେ ମୁଁ କହୁଛୁ ଓପନ୍, ତୁ କେଉଁ ଫିଲ୍ମ କରିଛୁ? ତୋର ହିଟ୍ ଅଛି ମୋତେ ଦେଖେଇଲୁ, ଆପଣ ତାକୁ ଦେଖିଛନ୍ତି ଆଗରୁ? ମୁଁ ସିଏ କିଏ ମୁଁ ଚିହ୍ନିନି, ଟୋଟାଲି ମୁଁ ଚିହ୍ନିନି କିଏ ସିଏ। ସିଏ କହିଲାଣି ମୁଇଁ ଗୋଟେ ବଡ଼ ଷ୍ଟାର, ହଁ ମୁଇଁ ଫିଲ୍ମ କରିଛି, ମୁଇଁ ଓଡ଼ିଆ ଫିଲ୍ମ କରି। ଆବେ ତତେ ଓଡ଼ିଆ ଫିଲ୍ମ ନେଉଛି କିଏ? ଗଣ୍ଡ ମୂର୍ଖ ଯେଉଁମାନେ ସେଇମାନେ ନେବେ ତତେ, କି କ'ଣ ଲୋକ ଅଭାବ ହୋଇଯାଇଛନ୍ତି ତତେ ନେବେ? ତୁ କିଏ, ତୁ କିଏ ତତେ ନେବେ? ତୁ କ'ଣ ତୋ ପାଖରେ ଅଛି, ଅଛି କିଛି ନା? ତୋର ଫେସ୍ ଭ୍ୟାଲ୍ୟୁ ଅଛି ନା? ତୁ ଦେଖିବାକୁ ସେଇଭଳିଆ ନା? ତୋ ପାଖରେ କିଛି ଟ୍ୟାଲେଣ୍ଟ ଅଛି? ତୁ କ'ଣ ତତେ ନେବେ? ତୁ କ'ଣ ବ୍ୟାନ୍ କରିବୁ ବେ? ତତେ ସମସ୍ତେ ବ୍ୟାନ୍ କରିବେ। ତୁ କ'ଣ କହୁଛୁ ମୁଁ ବ୍ୟାନ୍ କରିବି, ମୁଁ ବ୍ୟାନ୍ କରିବି, ମୁଁ ଫିଲ୍ମ କରିବି? ତତେ କେହି ଫିଲ୍ମ ନେବେନି, ଯେଉଁ ପ୍ରଡ୍ୟୁସର ନେଇଥିବ ସେ ହଲ୍ରେ ସେ ଫିଲ୍ମ ଆମେ ବନ୍ଦ କରିବୁ। ଆଉ ତୁ ଯେଉଁ କହିଲୁନୁ ଆମେ କରିବୁ, କେଇଟା ହଲ୍ରେ ପକେଇବୁ? 15 ହଲ୍ରେ ତୋ ଫିଲ୍ମ ପକେଇବୁ, 20 ହଲ୍ରେ ପକେଇବୁ, ପଇସା ଉଠିଯିବ? ଯଦି ତୁ ଏତେ ପଇସା ହେଲା ତାହେଲେ କରୁନୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେ କାହିଁ କାମ କରୁଥିଲୁ? ତତେ କିଏ ଖୁସାମନ୍ତ କରୁଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ କାମ କରିବା ପାଇଁ? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ କହୁଥିଲୁ କ'ଣ? ଆବେ ତୁ ଯେଉଁ ଯେଉଁମାନଙ୍କ ସାଙ୍ଗରେ କରିଛୁ, ତୋର ଗୋଟେ ଫିଲ୍ମ ଅଛି କିଛି? ଫିଲ୍ମର ନାଁ କା ଠିକଣା ଅଛି ତୁ ଯେଉଁମାନଙ୍କ ସାଙ୍ଗରେ କରିଛୁ? ସେଟା କୁଆଡ଼େ ନା କୁଆଡ଼େ କ'ଣ ତତେ ଆଉ କହିବି ରେ, ତୋ ଭାଗ୍ୟ ଭଲ ତ ସମସ୍ତେ ଖାଲି ଓଡ଼ିଶା ପିଲା ଚୁପ୍ ହେଇ ରହିଛନ୍ତି। ଆଉ ତୁ ଯେଉଁ ରଙ୍ଗରେ କାଲି ଯେଉଁ କଥା ହେଉନୁ, ଯେଉଁ ଦୁଇ ଦିନ ହେଲାଣି ଭିଡ଼ିଓ କରୁଛୁ, ବାଧ୍ୟ ହୋଇକି ଆମେ ଭିଡ଼ିଓ କଲୁ। ତୋ ଗାଣ୍ଡରେ ଯଦି ଦମ ଅଛି ମଣିଷ ଛୁଆ, ତୁ ମଣିଷ ଛୁଆ, ତୋ ଗାଣ୍ଡରେ ଦମ ଅଛି ଅଣ୍ଡ୍ରିପୁଅ ଆ ସାମ୍ନା କରିବା। କ'ଣ ତାଡ଼ିବାର ଅଛି ତାଡ଼େ, ତୁ ତାଡ଼ିବୁ କି ତୋ ମନୋଜ ମିଶ୍ରକୁ କହିଦେବୁ ସିଏ କ'ଣ ତାଡ଼ିବ? ଷ୍ଟାଡିୟମ ପାଖରେ 24 hours ଆମେ ଆଭେଲେବୁଲ, କ'ଣ ତାଡ଼ିବାର ଅଛି ତାଡ଼ିବୁ ଯା।